ରାଜ୍ୟରେ ବେଧଡ଼କ ଭାବେ ବଢ଼ିବାରେ ଲାଗିଛି ଚୋରା ବନ୍ଧୁକ କାରବାର। ବିଭିନ୍ନ ଜିଲ୍ଲାମାନଙ୍କରେ ଚାଲିଛି ଅପରାଧ ଦୁନିଆର ସାମ୍ରାଜ୍ୟ, ଆଉ ଭେଟରାନ୍ କ୍ରିମିନାଲଙ୍କ ପାଖରେ ପହଞ୍ଚିଛି ଏଭଳି ବିପଦଜନକ ବେଆଇନ ଅସ୍ତ୍ରଶସ୍ତ୍ର। ଆଉ ଏହି ଚୋରା ବେପାରର ମୁଖ୍ୟ ମାଷ୍ଟର ମାଇଣ୍ଡ ତାଳଚେରର ଟୁକୁଡ଼ା ସାଇଙ୍କୁ ଗିରଫ କରି ଘଟଣାର ପର୍ଦ୍ଦାଫାସ କରିଛି କଟକ ସହରାଞ୍ଚଳ ପୁଲିସ। ତେବେ ଟୁକୁନାଠାରୁ 8ଟି ବନ୍ଧୁକ ସହ 51 ରାଉଣ୍ଡଗୁଡ଼ିକୁ ଜବତ କରିଛି ପୁଲିସ। ଭେଟରାନ୍ କ୍ରିମିନାଲ ଟୁକୁନା ସହ କଟକର ଆଉ 3 ଜଣ ଅପରାଧୀଙ୍କୁ ଗିରଫ କରାଯାଇଥିବା ବେଳେ ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି ଟ୍ୱିନ୍ ସିଟି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ପୂର୍ବରୁ ବହୁଚର୍ଚ୍ଚିତ ଦି ବ୍ରଦର୍ସଙ୍କ ଘରେ ବିପୁଳ ପରିମାଣ ବେଆଇନ ଅସ୍ତ୍ରଶସ୍ତ୍ରକୁ ଜବତ କରିଥିଲା ପୁଲିସ। ଏ ଆଧାରରେ ତଦନ୍ତ କରି ବନ୍ଧୁକ ଚୋରାଚାଲାଣରେ ସମ୍ପୃକ୍ତ କ୍ରିମିନାଲ ଟୁକୁନା ସ୍ୱାଇଁଙ୍କୁ ଗିରଫ କରିଛି ପୁଲିସ। ତେବେ ଏଭଳି କାରବାରକୁ ନେଇ ଟୁକୁନାକୁ ପୂର୍ବରୁ ଏସ୍ଟିଏଫ୍ ଟିମ୍ ଗିରଫ କରିଥିଲା, ଏବେ ପୁଣି ଟୁକୁନାକୁ ରିମାଣ୍ଡରେ ଆଣି ବେଆଇନ ଅସ୍ତ୍ରଶସ୍ତ୍ରର ଖୋଳତାଡ଼ କରୁଛି କମିଶନର ପୁଲିସ। ଏ ବନ୍ଧୁଗୁଡ଼ିକୁ ବିହାରର ମୁଙ୍ଗେର ଅଞ୍ଚଳର ଏକ କାରଖାନାରୁ ଆଣି ପେସାଦାର ଅପରାଧୀଙ୍କୁ ଯୋଗାଇଥାଏ ଟୁକୁନା, ଫଳରେ ଅପରାଧୀମାନେ ବେଧଡ଼କ ଭାବେ ବିଭିନ୍ନ ଅପରାଧିକ କାର୍ଯ୍ୟକଳାପର ସାମ୍ରାଜ୍ୟ ବିସ୍ତାର କରିଥାନ୍ତି ବୋଲି ସୂଚନା ଦେଇଛନ୍ତି କମିଶନର। 11ଟା ବନ୍ଧୁକ, ଯେଉଁଥିରେ କି 3ଟା 9mm କଣ୍ଟ୍ରିମେଟ୍ ପିସ୍ତଲ, 6ଟା 7.6mm ପିସ୍ତଲ, ଗୋଟେ କଣ୍ଟ୍ରିମେଟ୍ ସିକ୍ସର, ଗୋଟେ କଣ୍ଟ୍ରିମେଟ୍ 12 ବୋର୍ ବନ୍ଧୁକ ଏବଂ 51 ରାଉଣ୍ଡ ଆମ୍ୟୁନିସନ୍ ଜବତ କରାଯାଇଛି। ଏଇ ଯେଉଁ 4 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ତା ଭିତରୁ ଜଣେ ରିମାଣ୍ଡରେ ଅଛନ୍ତି ଟୁକୁନା ସ୍ୱାଇଁ, ତାଙ୍କ ନାଁରେ ବିଭିନ୍ନ ସ୍ଥାନରେ ବିଶେଷ କରି ତାଳଚେର ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ସର୍ବମୋଟ 18ଟା କେସ୍ ରହିଛି। ସନ୍ତୋଷ ରାଉତ ନାଁରେ କଟକରେ ଆଉ ଭୁବନେଶ୍ୱରରେ ମିଶାଇ 5ଟି କେସ୍, ଲିପୁ ଆଲିଆସ୍ ଜ୍ୟୋତିରଞ୍ଜନ ବାରିକ ନାଁରେ 5ଟି କେସ୍ ମୋଷ୍ଟି କଟକର, ଏବଂ ପ୍ରଶାନ୍ତ ରାଉତ ନାଁରେ 9ଟି କେସ୍ ଅତୀତରେ ରହିଛି। ଟୁକୁନା ସମେତ ଅନ୍ୟ ଅପରାଧୀଙ୍କ ମଧ୍ୟରେ ସନ୍ତୋଷ ରାଉତ, ଜ୍ୟୋତିରଞ୍ଜନ ବାରିକ ଏବଂ ପ୍ରଶାନ୍ତ ରାଉତଙ୍କୁ ଗିରଫ କରି ସୂଚନା ଦେଇଛି ପୁଲିସ। ଏମାନଙ୍କ ନିକଟରୁ 3ଟି ଚୋରା ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଚୋରା ବନ୍ଧୁକ କାରବାର ଘଟଣାରେ ଟୁକୁନା ନାଁରେ ତାଳଚେର ଏବଂ ଜଗତସିଂହପୁର ବିଭିନ୍ନ ଥାନାରେ 18ଟି ମାମଲା ରହିଛି। ସେହିଭଳି ସନ୍ତୋଷ ରାଉତ ନାଁରେ କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଥାନାରେ 5ଟି ମାମଲା ଥିବାବେଳେ ଲିପୁ ଓରଫ ଜ୍ୟୋତିରଞ୍ଜନ ବାରିକ ନାଁରେ କଟକରେ 5ଟି ମାମଲା ଏବଂ ପ୍ରଶାନ୍ତ ରାଉତ ନାଁରେ 9ଟି ମାମଲା ରହିଥିବା ସୂଚନା ଦେଇଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ତେବେ ଗତ 3 ମାସ ଭିତରେ ମୋଟ 43ଟି ବେଆଇନ ଅସ୍ତ୍ରଶସ୍ତ୍ର ସହ 225ଟି ଗୁଡ଼ିକୁ ଜବତ କରାଯାଇଥିବା ପୁଲିସ କହିଛି। କିଛି ମାସ ପୂର୍ବରୁ ଡି ବ୍ରଦର୍ସଙ୍କ ଘରେ ବନ୍ଧୁକ ଗୁପ୍ତ ଚାମ୍ବର ରହିଥିବା ବେଳେ ଧରାପଡ଼ିଥିବା ଏସବୁ ଅସ୍ତ୍ରଶସ୍ତ୍ର କେବଳ ଟୁକୁନା ହିଁ ଯୋଗାଉଥିବା ସ୍ପଷ୍ଟ ଭାବେ ପ୍ରମାଣ ପାଇଛି ପୁଲିସ। ଏସବୁ କିପରି ରୋକାଯାଇପାରିବ ସେ ନେଇ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି କମିଶନର ପୁଲିସ। ତାଳଚେରର ଟୁକୁନା ସ୍ୱାଇଁ ନାମକ ଜଣେ କ୍ରିମିନାଲ ଏଇ ଇଲିଗାଲ ଆର୍ମସ୍ର ମେନ୍ ଡିଲର ହିସାବରେ କାମ କରୁଥିଲା, ଯିଏକି ବିହାର ମାନେ ମୁଙ୍ଗେରରୁ ଆଣିକରି ବନ୍ଧୁକ ଆଣିକରି ଏଠି ବିକ୍ରି କରିଆସୁଥିଲା। ଏଇଭଳି ଅନେକ ମାରଣାସ୍ତ୍ର ଓଡ଼ିଶାରେ ଆସି ବିଭିନ୍ନ ଅପରାଧ ଧିଏବା କ୍ଷେତ୍ରରେ ୟୁଜ୍ ହୋଇଥିଲା। ଟୁକୁନା ସ୍ୱାଇଁକୁ ଏସ୍ଟିଏଫ୍ ମଧ୍ୟ ଗିରଫ କରିଥିଲା, ଆଉ ଏଇ ଯେଉଁ କେସ୍ର ତଦନ୍ତ ପାଇଁ ଟୁକୁନା ସ୍ୱାଇଁକୁ କଟକ ଅର୍ବାନ ପୋଲିସ ଡିଷ୍ଟ୍ରିକ୍ଟ ରିମାଣ୍ଡରେ ଆଣିଥିଲା, ଏବଂ ରିମାଣ୍ଡରେ ଆଣି ପଚରା ଉଚରା ପରେ ଜଣାପଡ଼ିଥିଲା ଯେ ଏଇ ଯେଉଁ ଆର୍ମସ୍ ଡିଲିଂ କ୍ଷେତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଟୁକୁନା ସ୍ୱାଇଁ ବିଭିନ୍ନ ଜାଗାରେ ଆର୍ମସ୍ ଆଣି ରଖିଛି। ଆମେ ସେଇ ବିଷୟ ତଦନ୍ତ କରି ବନ୍ଧୁକ ଚୋରାଚାଲାଣ ଖଳନାୟକ ଏବେ ପୋଲିସ ପଞ୍ଝାରେ। ଏହି କାରବାରର ଆଉ କେଉଁ ଅପରାଧୀମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ଅଧିକ ଖୋଳତାଡ଼ କରୁଛି ପୁଲିସ। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓ।